ହ୍ୟାଲୋ ସାଙ୍ଗମାନେ, ଆଉ କିସ ଖାଇଛ? ଖାଣ୍ଟି ବାଲେଶ୍ୱରିଆ ଯେହେତୁ ମୁଢି ଝାଲ ଆଉ ମୁଢି ମିକ୍ସଚର ଭିତରେ ଥିବା ଆକାଶ ପାତାଳ ଫରକ ଆମଠୁ ଅଧିକା ଭଲରେ କିଏ ଜାଣିପାରିବ କହିଲ? ଆରେ ମୁଢି ନାଁରେ ପରା ଆମର ଦୁର୍ବଳତା ଅଛି। ହଷ୍ଟେଲ ମେନୁରେ ଯେମିତି ମିକ୍ସ ଭେଜ ଲେଖାଥିଲେ ଘାଣ୍ଟ ଖାଇବାକୁ ମିଳେ, ଠିକ ସେମିତି ଝାଲ ମୁଢି ଲେଖାଥିଲେ ମୁଢି ମିକ୍ସଚର ଖାଇବାକୁ ମିଳେ। ହେଲେ ମୁଁ ନିଜ ଜିଲ୍ଲାର ସ୍ୱାଭିମାନକୁ ଆଖି ଆଗରେ ରଖି ମେନୁକୁ ଫଲୋ କରି ହଷ୍ଟେଲର ମୁଢି ମିକ୍ସଚରକୁ ନୂଆ ରୂପ ଦେବାରେ ଲାଗି ପଡିଲି। ପାଖରେ ଥିବା ସବୁ ସାମଗ୍ରୀର ଉପଯୁକ୍ତ ବ୍ୟବହାର କରି ଯଥା ସମ୍ଭବ ଚେଷ୍ଟା କଲା ପରେ ଫରକ ତ ସିଧା ଆପଣଙ୍କ ଆଗରେ ଆଉ। ଆରେ ସାଙ୍ଗ ରୁହ, ଏତିକିରେ ସରିନି ମ। ଏବେ ଆସିବା ନାରୀ ଜାତିର ଦୁର୍ବଳତା ମାନେ ଖଟା ଜାତୀୟ ଦ୍ରବ୍ୟ। ସେଥିମଧ୍ୟରୁ ତ ଅମ୍ବୁଲ ଖଟା ଅନ୍ୟତମ। ଯଦି ଆପଣମାନଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ କି ଝାଲ ମୁଢି ସହିତ ଆମ୍ବୁଲ ଖଟା କିଏ ଖାଏ, ଆରେ ଭାଇ ମୋ ଭଳି ଖଟା ପ୍ରେମୀ ତ କଲରା ସହିତ ବି ଆମ୍ବୁଲ ଖାଇଯିବେ। ହେଲେ ଖଟା ପସନ୍ଦ ନଥିବା ସାଙ୍ଗମାନେ କେବେ ଏଇ କମ୍ବିନେସନକୁ ଟ୍ରାଏ କରି ଦେଖିବେ। ଆପଣଙ୍କୁ ବି ଖଟା ସହିତ ମୁଢି ଝାଲ ନିଶ୍ଚିତ ପସନ୍ଦ ଆସିବ।